Turis ka bando? लाइट पड़ती जानी कौन जूम कौन अपने अपने आगे वाली जाऊ देखो केते लाइन लक्षे लक्षे भक्त है देखिए वर्षा सदा लोक से तो केते कथा
ଆଜିର ଏ ପବିତ୍ର ତିଥିରେ ଭକ୍ତମାନଙ୍କୁ ସୁନାବେଶ ବା ବଡ଼ ଚଢ଼ାଉ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ସମ୍ପୂର୍ଣ୍ଣ ଭକ୍ତ ପ୍ରେରରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିବା ପାଇଁ ଶ୍ରୀଭୁଜ ଭଲ ଭାବରେ ଦର୍ଶନ କରିବେ। ରଥ ଉପରେ ଥିବା ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଦୈତାପତି ବନ୍ଧୁମାନେ ଦୃଷ୍ଟି ଦେବେ। ଠାକୁରଙ୍କର ଭଲ ଭାବରେ ଭକ୍ତମାନେ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କଲେ ଭକ୍ତମାନେ ସନ୍ତୋଷ ଏବଂ ଭକ୍ତମାନେ ଆନନ୍ଦରେ श्रीनु नायक अन्नपूर्णा नायक जय जगन्नाथ प्रभु कालिया भाई कोठी अच्छा कालिया बेहरा कोठी अच्छा मंच पर आसो तुम्हारा भाई